ଆମ ନୂଆ ଭାଉଜ ଆଜି କାହିଁକି କାନ୍ଦିଲେ? ହାଏ ମୁଁ ଜିନା, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟू ମିନି ବ୍ଲଗ। ଆଜି ଆମେ ସମସ୍ତେ କୁଆଡ଼େ ବାହାରିଛୁ ସେଇଟା ମୁଁ କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ସମସ୍ତେ ଜାଣିପାରିବେ। ଏଠି ସମସ୍ତେ ରେଡ଼ି ହେଉଛନ୍ତି, ଏଠି ଝିଅ ଭାଇ ଦେଇ ପ୍ରିନ୍ସ ଭାଇ ସମସ୍ତେ ରେଡ଼ି ହେଇଯାଇଥିଲେ। ତାପରେ ଏଠି ଦେଖନ୍ତୁ ଏଣ୍ଟ୍ରି ଅଲଗା ପ୍ରକାର, ଆମର ରକଷ୍ଟାର ଏଠି ପହଞ୍ଚି ଯାଇଥିଲେ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବସି ଯାଇଥିଲେ କାର୍ରେ ଯିବା ପାଇଁ ଭାଉଜଙ୍କ ଘରକୁ। ବୁଲିବାକୁ ବାହାରିଛୁ କି ନ ବାହାରିଛୁ, ବର୍ଷା ବି ଆରମ୍ଭ ହୋଇଯାଇଥିଲା। ତା ଭିତରେ ଆମେ ଭାଉଜଙ୍କ ଘରେ ବି ଯାଇକି ପହଞ୍ଚି ଯାଇଥିଲୁ। ଏଠି ପ୍ରିନ୍ସ ଭାଇକୁ ଦାୟିତ୍ୱ ଦିଆଯାଇଥିଲା ଏଇ ମିଠା ପେଟି ଗୁଡ଼ା ନେବା ପାଇଁ, ସେଥିପାଇଁ ତା ରିଆକ୍ସନଟା ଟିକେ ଦେଖନ୍ତୁ କେମିତି। ଦେନ୍ ତାପରେ ଭାଉଜଙ୍କର ଭଉଣୀମାନେ ଏଠି ସ୍ୱାଗତ ପାଇଁ ବହୁତ ଭଲ ପ୍ରିପାରେସନ୍ କରିଥିଲେ। ତାପରେ ଭାଇ ଆଉ ଭାଉଜଙ୍କୁ ୱେଲକମ୍ କରିବା ସହିତ ଆମମାନଙ୍କୁ ବି ଟିକେ ସମସ୍ତେ ୱେଲକମ୍ କରିଦେଇଥିଲେ। ଦେନ୍ ତାପରେ ସେ ଭ୍ୟୁଟା ବହୁତ ଭଲ ଥିଲା। ଆମେ ଘର ଭିତରକୁ ଯାଇଥିଲୁ। ତାପରେ ଥଣ୍ଡା ଥଣ୍ଡା ପାଗରେ ଟିକେ କୋଲ୍ଡ ଡ୍ରିଙ୍କସର ମଜା ନେଇକି ଆମେ ସମସ୍ତେ ଟିକେ ଲୁଡୁ ଖେଳି ଦେଇଥିଲୁ। ଖେଳ ସରିବା ଭିତରେ ଏଠି ଦ୍ୱିପହର ହେଇଯାଇଥିଲା। ଆମେ ସମସ୍ତେ ଖାଇବା ପାଇଁ ବି ଚାଲି ଆସିଥିଲୁ। ଖାଇବାରେ ଏଠି ଭାଉଜର ବିଭିନ୍ନ ପ୍ରକାର ଡିଶ୍ ସବୁ କରିଥିଲେ, ଆଉ ସବୁଗୁଡ଼ାର ଡିଶ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଦେନ୍ ଆମେ ସମସ୍ତେ ଖାଇସାରି ଲାଷ୍ଟକୁ ଆମେ ମିଠା ଦହି ଆଉ ପାମ୍ପଡ଼ ଖାଇଥିଲୁ। କିନ୍ତୁ ପ୍ରିନ୍ସ ଭାଇ ଏଠି ପାମ୍ପଡ଼କୁ ଚିକେନ୍ ଆଉ ଭାତ ସହ ଲଗେଇକି ଖାଉଛି। ଯଦି ଆପଣଙ୍କ ଭିତରେ ଏମିତିକା ଖାଇବା କେହି ଖାଉଥିବେ, ଖାଇସାରି ଟିକେ ରେଷ୍ଟ କରି ଇଭିନିଂରେ ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତାପରେ ଆମେ ରେଡ଼ି ହେଇଥିଲୁ ଆମ ଘରକୁ ଆସିବା ପାଇଁ। ଦେନ୍ ଆମେ ଟିକେ ଟିଫିନ୍ ବି କରିଦେଇଥିଲୁ। ଦେନ୍ ଭାଉଜ ବହୁତ କାନ୍ଦିଲେ ତାଙ୍କ ଘରକୁ ଛାଡ଼ିକି ଆସିବା ପାଇଁ, ତାଙ୍କ ଜମା ବି ମନେ ନଥିଲା, କିନ୍ତୁ ଆସିବାକୁ ତ ପଡ଼ିବ ନା। ଦେନ୍ ଆମେ ଏଠି ସମସ୍ତେ ଖୁସିରେ ଖୁସିରେ ଘରକୁ ଫେରିଲୁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ମିନି ବ୍ଲଗ। ରହିଲି, ଜୟ ଜଗନ୍ନାଥ।